ସାର୍ ଖରାପ ଭାବିବେ ନାହିଁ ଏଇ ହାଟରେ କୋଉଠି ପଇସା ପଡ଼ିଗଲା ଆମର ତ କିଛି ପରିବା ଦେଇଥିବେ ଆଳୁ ହେବ ନାହିଁ କିଛି ଦେଇଥିବେ ପରିବା ପଇସା କୋଉଠି ଗଡ଼ି ପଡ଼ିଲା ଆମେ ପାଇଛେ ନାହିଁ କିଛି ପରିବା ଦେଇଥିବେ ଆମେ ତ ନୂଆ ଲୋକ ଭାଇ ଖରାପ ଭାବନି ଆମେ ଏଇ ହାଟକୁ ଆସିଥିଲୁ ଆମ ପଇସା କୋଉଠି ଗଡ଼ି ପଡ଼ିଲା ପାଇଛେ ନାହିଁ କିଛି ପରିବା ଦେଇଥିବ ଘର କୋଉଠି ଘର ହେଲା ରାଇରଙ୍ଗପୁର ରାଇରଙ୍ଗପୁର ଏଇ ଗୁଲେଇ ଛକ ଆପଣଙ୍କର ନା ମୋ ନା ହେବ ନାହିଁ ସେଇଟା ତ ସେପଟେ ଆମର ଚିହ୍ନା ପରିଚୟ ଲୋକ ନାହାନ୍ତି ନା ଆଜ୍ଞା ଯଦି ଆମର ଚିହ୍ନା ପରିଚୟ ଲୋକ ଥିବେ ନା ତାହେଲେ ଆମେ ଆଜ୍ଞା ମା ଏଇ ଆସିଥିଲି ଏଇ ହାଟକୁ ବାଦାମ ପାହାଡ଼କୁ ପ୍ରଥମ ଥର ଆସିଥିଲି ଏଇ ହାଟରେ କୋଉଠି ବୁଲିଲା ବେଳେ ପଇସା ପଡ଼ିଗଲା ଆଉ ପଇସା ନାହିଁ ଆଉ ମା କହିଥିଲେ ପରିବା ନେବା ପାଇଁ କିଛି ଦେଇଥିବେ ବହୁତ ରେଟ୍ କିଛି ହେଲେ ବି ଟିକେ ହେଲେ ବି ଦେଇଥାଉନୁ